ଯଦି ଏଇ ସୁନ୍ଦରିଆ ପାଗକୁ ଗୋଟେ ପଖାଳ ଭାତ ସହିତ ପୁରା ଦେଶୀ ଦେଶୀ ଆଇଟମ୍ ମିଳିଯିବ, ତାହେଲେ କ'ଣ କହୁଛନ୍ତି, ପୁରାପୁରି ଜମିଯିବ, ସତ ନା ନାହିଁ? ସକାଳୁ ଉଠିକି ତ ପ୍ରଥମେ ଏତେ ଜୋରସେ ବର୍ଷା ପାଗ ଦେଇଥିଲା। ତାପରେ ସୁନୁ ତ ଆଉ ବାହାରକୁ ବୁଲତେ ଯାଇପାରୁନୁ, ଆଉ ସିଏ ପୁରା ଟେନସନ୍ରେ ଯେ ମୁଁ ବାହାରକୁ ଯିମି। ଆଉ ତାକୁ ଏପଟ ସେପଟ କରିକି, ଛୁଆ ପିଲାଙ୍କୁ ଡାକିକି ତାକୁ ଏଠି ଘର ଭିତରେ ଖେଳଉଥିଲି। ତାପରେ ମୁଁ ଯାଇଥିଲି ଟିକେ ଏଇଠି ଘର ପାଖରୁ ଶାଗ ଆଣିବା ପାଇଁ। ଆଉ ଶାଗ ସହିତ ପୁରା ଦେଶୀ ଦେଶୀ ଆଇଟମ୍ ଆଜି ପଖାଳ ସହିତ ହେଇଥିଲା। କ'ଣ ହେଇଥିଲା, ଚାଲନ୍ତୁ କହୁଛି। ସକାଳୁ ଉଠିକି ତ ମୁଁ ଏଠି ଲାଗି ପଡ଼ିଥିଲି ଏଠି ଶାଗ ଭାଜିବାରେ। ଆଉ ଶାଗ ସହିତ ମୁଁ ଏଠି ବୋଇତାଳୁ ଶାଗ ଟିକେ ମିଶାଇ ଦେଇଥିଲି। ତା କମ୍ବିନେସନ୍ଟା ପୁରା ମସ୍ତ ଥିଲା। ତାପରେ ରସୁଣ ପିଆଜ ପକାଇକି ତାକୁ ତ ଛୁଙ୍କ ଟିକେ ମାରି ଦେଇଥିଲି। ତାପରେ ସୁନୁ ଏତେ ହଇରାଣ କଲା ଯେ ସେ କହିଲା, ନା, ମୁଁ ତଳକୁ ଯିବି ହିଁ ଯିବି। ତାକୁ ଯାଇଥିଲି ତଳକୁ ଛାଡ଼ିତେ। ତାପରେ ପୁଣି ଗଲି ତାକୁ ଆଣିବା ପାଇଁ। ପୁଣି ଆଣିଲେ ଯେ ମା ତୁ ଆ, ମୁଁ ନୁହଁ, ତୁ ଚାଲ, ଆମେ ମିଶିକି ରୋଷେଇ କରି ପଖାଳ ଖାଇବା। ତାକୁ ଏମିତି କହିକି ନେଇ ଆସିଲି ଘରକୁ। ଦେଖନ୍ତୁ, ପୁଣି ତାଙ୍କ ଘରୁ ଦୁଇଟା ପୁଣି ବୋଇତାଳୁ ଫୁଲ ପାଇଲି ଓ ବୋଇତାଳୁ ଫୁଲ